ମାତରମ ପିଲାମାନେ ଆମେ ଅଭ୍ୟାସ ପାଠ ଏକ ଗର ପଢ଼ିଥିଲେ ପରବର୍ତ୍ତୀ ପୂର୍ବବର୍ତ୍ତୀ ମଧ୍ୟବର୍ତ୍ତୀ ସଂଖ୍ୟା ଏବଂ ପିଲାମାନଙ୍କୁ ଏକ ନମ୍ବରଟି କରିବାକୁ ଦିଆଯାଇଥିଲା। ସେଥିମଧ୍ୟରୁ ଶାଶ୍ୱତ ଏବଂ ଆଶିଷ ପାଠ କରିକି ପଠାଇଛନ୍ତି, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ କରିବା ଦୁଇ ନମ୍ବରଟି, ଯେଉଁଠି ଦେଇଛି ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖ। ତାର ପିଲାମାନେ ଯେତେବେଳେ ସାନରୁ ବଡ଼ କ୍ରମରେ ଆମେ ସଜାଡ଼ି ଲେଖିବା, ସେତେବେଳେ କିଏ କେତେ ଅଙ୍କ ବିଶିଷ୍ଟ ଦେଖିଦେବା। ତାହେଲେ ଦେଖ, ଇଏ ହେଉଛି ଗୋଟେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ମଧ୍ୟ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ ହୋଇଗଲା, ସେତେବେଳେ ଆମେ ତାର ବାମ ପଟର ଅଙ୍କକୁ ଦେଖିବା। ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଯଦି ସମାନ ହୋଇଗଲା, ଯେଉଁ ସଂଖ୍ୟାର ବାମ ପଟର ଅଙ୍କ ବଡ଼ ଥିବ ସେ ବର୍ତ୍ତମାନ ବଡ଼ ହୋଇଯିବ ସବୁଠାରୁ। ତାହେଲେ ସାନ କହିଛି ସାନରୁ ବଡ଼ କ୍ରମରେ ସଜାଇ ଲେଖ, ତାହେଲେ ଯିଏ ହେଉଛି ସାନ ସିଏ ହେବ ସବୁଠାରୁ ସାନ। ତାହେଲେ ଏଠି ଅଙ୍କ ହେଲା ସାତ, ଏଠି ତିନି, ଏଠି ଦୁଇ, ଏଠି ଚାରି। ତାହେଲେ ଦୁଇ ହେଉଛି ସବୁଠାରୁ ସାନ, ତେଣୁ ସବୁଠାରୁ ସାନ। ତା ପାଖକୁ ବଡ଼ ଟିକିଏ ହେଲା ତିନି, ଇଏ ତା'ଠାରୁ ବଡ଼, ତାପରେ ଇଏ ବଡ଼, ତାପରେ ଇଏ ହେଉଛି ସବୁଠାରୁ ବଡ଼। ଖ ନମ୍ବରଟି ଦେଖ, ଖ ନମ୍ବର କିଏ ଆଗ କେତେ ଅଙ୍କ ବିଶିଷ୍ଟ ଦେଖିଦେବା, ଇଏ ହେଲା ସାତ ଅଙ୍କ ବିଶିଷ୍ଟ, ତିନି ତିନି ଛଅ ଏକ ସାତ ଅଙ୍କ ବିଶିଷ୍ଟ, ଇଏ ମଧ୍ୟ ସାତ ଅଙ୍କ ବିଶିଷ୍ଟ, ଇଏ ମଧ୍ୟ ସାତ ଅଙ୍କ ବିଶିଷ୍ଟ, ଇଏ ମଧ୍ୟ ସାତ ଅଙ୍କ ବିଶିଷ୍ଟ। ତାହେଲେ ସମସ୍ତେ ସାତ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ସମସ୍ତଙ୍କର ବାମ ପଟ ଅଙ୍କ ସମାନ ପ୍ରାୟ, ଇଆର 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 ଏଇ ତିନିଟାକର ପାଞ୍ଚ ଅଛି, କିନ୍ତୁ ଏଇଠି ଅଛି ଚାରି, ତେଣୁ ଇଏ ହେଉଛି ସବୁଠାରୁ ସାନ। ତାପରେ ଆମେ ଏଇ ତିନିଟା ଜାଗା କଥା ବିଚାର କରିବା, ତିନିଟା ଜାଗାରୁ ଏମାନଙ୍କର ବାମ ପାଖ ଅଙ୍କ ସମାନ ଅଛି, ତେଣୁ ତା'ପର ଅଙ୍କ ଡାହାଣ ପାଖ ଅଙ୍କଟା ଦେଖିବା, ଏଠି ଏକ ଅଛି, ଏଠି ଦୁଇ ଅଛି, ଏଠି ଚାରି ଅଛି, ତେଣୁ ଏକ ହେଉଛି ସବୁଠୁ ସାନ। ତାପରେ ଏକ ଏଇଟା ଲେଖିବା, ତାପରେ ଏଇଟା ଲେଖିବା, ତାପରେ ଏଇଟା ଲେଖିବା, ବୁଝିହେଲା। ତାପରେ ଗ ନମ୍ବରଟି ଦେଖ, ଗ ନମ୍ବରଟି ହେଉଛି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି ଗୋଟେ ଆଠ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି ସାତ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ ତୁମ ଅଙ୍କ ଅନୁସାରେ ଆଗ ସଜାଡ଼ିଯିବ ମୁଁ କହିଛି, ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ସାନ, ତା ପାଖକୁ ଛଅ ଅଙ୍କ, ତା ପାଖକୁ ସାତ ଅଙ୍କ, ତା ପାଖକୁ ଆଠ ଅଙ୍କ, ଏଇଭଳି ଭାବରେ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିଦେବ। ଘ ନମ୍ବରଟି ଦେଖ, ଇଏ ହେଉଛି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଏ ମଧ୍ୟ ପାଞ୍ଚ ଅଙ୍କ, ଏ ମଧ୍ୟ ପାଞ୍ଚ ଅଙ୍କ, ଏ ମଧ୍ୟ ପାଞ୍ଚ ଅଙ୍କ। ତାହେଲେ ଯାହାର ବାମ ଅଙ୍କ ସମା ସାନ ଥିବ ସିଏ ହେଉଛି ସବୁଠାରୁ, ଏଠି ଏକ ଅଛି, ଏଠି ତିନି ଅଛି, ଏଠି ସାତ ଅଛି, ଏଠି ଏକ ଅଛି। ତାହେଲେ ଆଙ୍କ ଭିତରୁ ସବୁଠାରୁ ସାନ କିଏ ହେଉଛି ନା, ଏଇ ଦୁଇଟାର ଏକ ଅଛି, କିନ୍ତୁ ଆଙ୍କ ଭିତରେ ସେ ଯେତେବେଳେ ସମାନ ହୋଇଗଲା ଆମେ ତା'ପର ଅଙ୍କକୁ ଆଙ୍କର ବିଚାର ନେବା। ଏଠି ଦୁଇ ଥିଲା ବେଳେ ଏଠି ପାଞ୍ଚ ଅଛି, ତେଣୁ ଇଏ ହେଉଛି ସାନ ସବୁଠାରୁ। ତାହେଲେ ବାର ହଜାର ତିନିଶହ ପଇଁଚାଳିଶ ସାନ, ତାପରେ ପନ୍ଦର ହଜାର ଛଅଶହ ଅଣଚାଳିଶ, ତାପରେ ଚଉତିରିଶ ହଜାର ପାଞ୍ଚଶହ ସତର, ତାପରେ ତେସ୍ତରି ହଜାର ଚାରିଶହ ଏକାବନ, ଏହିଭଳି ଭାବରେ ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିଲେ। ଠିକ୍, ଆମେ ଯେମିତି ସାନରୁ ବଡ଼ କ୍ରମରେ ସଜାଡ଼ି ଲେଖିଲେ ସେହିଭଳି ଭାବରେ ବଡ଼ରୁ ସାନ କ୍ରମରେ ସଜାଡ଼ି ଲେଖିପାରିବା। ଅଙ୍କମାନଙ୍କ କଥାକୁ ପ୍ରଥମେ ବିଚାର କରିବା, ତାପରେ ଯଦି ସମାନ ଅଙ୍କ ରହିଲା ତାହେଲେ ତା'ର ବାମପଟ ଅଙ୍କକୁ ବିଚାରକୁ ନେଇକି ଆମେ ବଡ଼ ସଂଖ୍ୟାକୁ ବାହାରି କରିବା। ଯେଉଁ ସଂଖ୍ୟାର ଅଙ୍କ ସବୁଠାରୁ ବଡ଼ ସିଏ ହେବ ବଡ଼। ତାହେଲେ ମୁଁ ଯେଉଁଭଳି ଭାବରେ ଦୁଇ ନମ୍ବରଟି କହିଲି ସେହିଭଳି ଭାବରେ ତିନି ନମ୍ବରଟି କରିବ। ଚାରି ନମ୍ବର ଦେଖ, ନିମ୍ନ ସଂଖ୍ୟା ଧାଡ଼ି ମଧ୍ୟରୁ ଯେଉଁଠି କ୍ରମାନ୍ୱୟରେ ଥିବା ସଂଖ୍ୟା ସେ ଖାପ ଖାଉ ନାହିଁ ଭୁଲ ଚିହ୍ନ ଦେବା। ତାହେଲେ ଦେଖ ପିଲାମାନେ, ଏଠି ଅଛି କେତେ ନା ଛଅ ଲକ୍ଷ ଅଣଚାଳିଶ, ଛଅ ଲକ୍ଷ ଅଣଚାଳିଶ ହଜାର ସାତଶହ ପଞ୍ଚାଅଶୀ, ଇଏ ଛଅ ଲକ୍ଷ ଅଣଚାଳିଶ ହଜାର ଆଠଶହ ପଞ୍ଚାଅଶୀ, ଛଅ ଲକ୍ଷ ଅଣଚାଳିଶ ହଜାର ନଅଶହ ପଞ୍ଚାଅଶୀ, ଛଅ ଲକ୍ଷ ଚାଳିଶ ହଜାର ପଞ୍ଚାଅଶୀ। ତାହେଲେ ଇଏ ଗୋଟେ କ୍ରମାନ୍ୱୟରେ ଅଛି, ଇଏ ଠିକ୍ ଅଛି। ତାପରଟି ଦେଖିବା, ଇଏ ହେଉଛି କେତେ, ଚଉବନ ଲକ୍ଷ ତେଷଠି ହଜାର ଆଠଶହ ବାସ୍ତରି, ଚଉବନ ଲକ୍ଷ ତେସ୍ତରି ହଜାର ଏଇଟା ତେଷଠି ହଜାର, ଏଇଟା ତେସ୍ତରି ହଜାର ଆଠଶହ ବାସ୍ତରି। ତାହେଲେ ଦଶ ଲେଖା ବଢ଼ୁଛି, ଦଶ ହଜାର ଲେଖା, ଚଉବନ ଲକ୍ଷ ତେୟାଅଶୀ ହଜାର, ଏଠି ଶହେ ବାସ୍ତରି ରହିଗଲା, ତେଣୁ ଏଇଟା ଭୁଲ, କ୍ରମାନ୍ୱୟରେ ନାହିଁ ତେଣୁ ଏଇଟା ଭୁଲ। ତାପରଟା ଦେଖ, ତିନି ଲକ୍ଷ ଚବିଶ ହଜାର ପାଞ୍ଚଶହ ବୟାଅଶୀ, ଚାରି ଲକ୍ଷ ଛବିଶ ହଜାର ଏଇଟା କେତେ ବୟାଳିଶ ହଜାର ଦୁଇଶହ ତେଷଠି, ତାହେଲେ ଏଇଟା କ୍ରମାନ୍ୱୟରେ ନାହିଁ, ଇଏ ମଧ୍ୟ ଭୁଲ। ତାହେଲେ ପାଞ୍ଚ ନମ୍ବର ନିମ୍ନଲିଖିତ ସଂଖ୍ୟା ଗୁଡ଼ିକର ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀ ସଂଖ୍ୟା ଲେଖିବା। ତାହେଲେ ପିଲାମାନେ ଆମେ ଜାଣିଛୁ ଯେ କୌଣସି ସଂଖ୍ୟାର ପୂର୍ବ ସଂଖ୍ୟା ବାହାରି କରିବାକୁ ହେଲେ ଏଥିରୁ ଏକ ବିୟୋଗ କରିବା ଏବଂ ପର ସଂଖ୍ୟା ବାହାରି କରିବାକୁ ହେଲେ ଏକ ଯୋଗ କରିବା। ତାହେଲେ ସାତ ଲକ୍ଷ କେତେ ଅଛି, ଇଏ ଗୋଟେ ହେଉଛି କେତେ,
एक दश शह हजार अत लक्ष नहीं तो 75 लाख 38 हजार 627 तेणु यार पूर्व संख्या हम 75 लाख 78 हजार 626 और पर संख्या हम 75 लाख 38 हजार 628। यही भाव में तुम यही दुईटर बाहरी कर आउ निम्न संख्या मानक मध्यने मध्यम संख्या बाहरी करवा पांच के 50,553 ये है 50,563। ताले मध्यमवर्ती संख्या गुड़िक किए रहा ना 53 पर 54 55 56 57 58 69 60 61 62 पर्यंत लिखिब 50,562 पर्यंत लिखिब। सात नंबर संख्या दुईटी को तुलना कर संपर्क बड़ आ सान चिन्ह दबो आग अंक मान जी जे भाई भाव में बड़ सान क्रम सजा लिखुला से भाई भाव में बड़ सान बाछब और बड़ आड़े बड़ चिन्ह सान आड़े सान चिन्ह तुम जान ताकू दब ताल पिला माने आज पाई तुम्हें पाठ इतनी तुम्हें सात नंबर पर्यटन करके मो निकट को पठेब ताले वंदे मातरम। पिला माने आजर पाठ इतनी था अन्य अवशिष्टांश आ गोटे वीडियो रे पढ़ा हबो। जदि तुमको ये वीडियो टी भल लागला तबे लाइक करिवो शेयर करिवो आ जदि सब्सक्राइब करना तबे सब्सक्राइब करियो। चला ध्यान करिया।